ଯାହାର ନାକ ଉପରେ ଏକ କଳା ଯାଇଥାଏ ସେମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ହୋଇଥାନ୍ତି। ସମୁଦ୍ର ଶାସ୍ତ୍ର ଅନୁଯାୟୀ ସେମାନଙ୍କ ଜୀବନ ସୁଖ ସୁବିଧାରେ ପରିପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ଝିଅମାନଙ୍କର ନାକ ଉପରେ କଳା ଯାଇଥିଲେ ସେମାନେ ଭାଗ୍ୟଶାଳୀ ବୋଲି ମନେ କରାଯାଏ। ଆଖିରେ କଳା ଯାଇଥିଲେ ସେମାନେ ପ୍ରାୟତଃ ଭ୍ରମଣ କରନ୍ତି। ଡାହାଣ କାନ୍ଧରେ କଳା ଯାଇ ରହିବା ଅର୍ଥ ଜୀବନ ଖୁସିରେ ବିତିବ। ଅନ୍ୟପଟେ ବାମ କାନ୍ଧରେ କଳା ଯାଇ ରହିବା ଏକ ସୁଖୀ ଦାମ୍ପତ୍ୟ ଜୀବନକୁ ସୂଚିତ କରାଯାଏ। ବାସ୍ତବରେ ଆଖି ଭିତରେ ଏକ କଳା ଯାଇ ଅନେକ ଲୋକଙ୍କଠାରେ ଦେଖାଯାଏ, କିନ୍ତୁ ଏହି କଳା ଯାଇ ସାମ୍ନା ବ୍ୟକ୍ତିର ଚିନ୍ତାଧାରାକୁ କହିଦେଇଥାଏ। ଯଦି କୌଣସି ଝିଅର ଡାହାଣ ଆଖି ଭିତରେ କଳା ଯାଇଥାଏ ତେବେ ସେ ଉଚ୍ଚ ଚିନ୍ତାଧାରାର ବୋଲି ଧରାଯାଏ। ଅନ୍ୟପଟେ ବାମ ଆଖି ଭିତରେ କଳା ଯାଇଥିଲେ ଯେ ତାଙ୍କ ଚିନ୍ତାଧାରା ବହୁତ ଖରାପ ଅଟେ। କାନରେ କଳା ଯାଇ ରହିବା ଅର୍ଥ ଅଶୁଭ ବୋଲି ଧରାଯାଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ କୌଣସି ଝିଅର କାନରେ କଳା ଯାଇ ରହିବା ସେ ଅଳ୍ପାୟୁ ବୋଲି ସୂଚିତ କରାଯାଏ। ଓଠରେ ଥିବା କଳା ଯାଇ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କାମ କରେ। ଏହିପରି ଝିଅମାନେ ପ୍ରକୃତିର ଦୟାଳୁ ଓ ରୋମାଣ୍ଟିକ୍ ହୋଇଥାନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, କିନ୍ତୁ ଓଠ ତଳେ କଳା ଯାଇ ରହିବା ଦ୍ୱାରା ଆର୍ଥିକ ଅସୁବିଧା ହୋଇପାରେ। ଜୟ ଶ୍ରୀ ରାଧାକୃଷ୍ଣ।